नमस्कार। आजिरो ए एक्सप्लेनर रे आमे एक बहुत रोचक विषय उपरे आलोचना करिबाकू जाउछु। भाबंतु त अत्याधुनिक टेक्नोलोजी व्यवहार करी आमर हजार हजार वर्षर पुराना इतिहास को किपरि सुरक्षित रखा जाउछि। हाँ, आज आमे देखिबा जे डिजिटल ज्ञानकौशल आम ऐतिह्य संरक्षणर संपूर्ण चित्र को किपरि बदलाई देउछि। आसंतु आरंभ करिबा। आपण केबे शुणिछंदी कि गोटिए भी पत्थर न घुंचाई कोनोसी मंदिरर पुनर्निर्माण होई पारिबो बोली? शुणिबाकू टिके आश्चर्य लागुछि ना, किंतु एहा सत्य। एथिपाई कोनोसी क्रेन बा छेणीर आवश्यकता नाही, केवल लेजर रश्मि, किछि कैमेरा आउ कंप्यूटर बस। एहा साहाज्यरे लक्ष लक्ष मापकू एकाठी करी मंदिरर एक निर्भुल डिजिटल ट्विन बा अबिकल प्रतिरूप प्रस्तुत करा जाउछि। आउ आम ओडिशा पई एहा वर्तमान केवल कोनोसी परीक्षा नुहे, बरं एक वास्तवता। तेणु एठारे गोटी बड़ प्रश्न उठुछि। प्रकृतिरे भौतिक पुनर्निर्माण न करे कौन केवल टेक्नोलोजी माध्यमरे आमे एक स्मारकी को संरक्षण करि परिबा कि? माने असली पत्थर नष्ट हेबा पूर्वरु आलोक, फोटोग्राफ, माप आउ स्मृति माध्यमरे एक प्राचीन मंदिरर केते अंश आमे बंचाई परिबा? आसंतु बुझिबा। विभाग 1 दि वल्नेरेबिलिटी ऑफ स्टोन बा पत्थरर दुर्बलता। देखंतु, पत्थर किछि अमर नुहे। आम ओडिशारे राज्य प्रत्नतत्व विभाग अधीनरे 222 संरक्षित स्मारकी अछि। किंतु ऐतिह्य संरक्षण कहिले केवल गोटे पुरुणा कोठाकू छिड़ा करी रखिबाकू बुझाए नाही। टिके 1300 शताब्दीर कोणार्क सूर्य मंदिर कथा भाबंत त। यूनेस्कोर तथ्य अनुसारे समुद्रर लुणिया पवन, बालीमाड़, विभिन्न अणुजीव, बात्या एवं भितरे थिबा लुहा क्लैंपगुड़िकरे कलंकी लागिबा एसबु क्रमागत भावे एही प्राचीन कीर्तिराजीको क्षति पहुंचाउछि। गोटे स्मारकी हठात न भांगी मध्य धीरे धीरे संपूर्ण बदली जाइपारे। 1998 मसीहार गोटिए घटना उपरे नजर पकांतु। सेही वर्ष कोणार्कर जगमोहनरू हठात प्राय 2 टन ओजनर एक पत्थर खसी पड़िथिला। एही घटना ही प्रमाण करे जे विपर्जय घटिबा पूर्वरु आम स्मारकीगुड़िकू डॉक्यूमेंट करिबा केते जरूरी। कारण थरे पत्थर खसीगले विशेषज्ञ माने बाकी अंशकू सिना संभाळी नेबे, किंतु नष्ट होई जाइतिबा अंशर सठिक रूप कौन थिला ताहा आउ केही केबे भी जानी पारिबे नाही। विभाग 2 दि इनविजिबल आर्किटेक्चर बा अदृश्य स्थापत्य। तेबे एक टेरेस्ट्रियल लेजर स्कैनर गोटिए प्राचीन मंदिरकू प्रकृତରେ किपरि देखे? ଏହା ଆମ ମଣିଷ ଆଖି ଭଳି ସ୍ମାରକକୁ ଦେଖେ ନାହିଁ। ଏହି ଟେକ୍ନୋଲୋଜିକୁ କୁହାଯାଏ ପଏଣ୍ଟ କ୍ଲାଉଡ୍। ସହଜ ଭାଷାରେ କହିଲେ ଏହା ହେଉଛି କୌଣସି କୋଠାର ଡିଜିଟାଲ ମାପ୍। ଏହା ଲକ୍ଷ ଲକ୍ଷ ବିନ୍ଦୁକୁ ନେଇ ଗଠିତ ଏବଂ ପ୍ରତ୍ୟେକ ବିନ୍ଦୁ ଗୋଟିଏ 3D ବା ତ୍ରିବିମୀୟ ସ୍ଥାନରେ ତାର ସଠିକ୍ ସ୍ଥାନକୁ ଦର୍ଶାଏ। ଇକୋନୋମିକ୍ସ ମଧ୍ୟ ଏହା ସ୍ୱୀକାର କରିଛି ଯେ ଐତିହ୍ୟ ସ୍ଥଳଗୁଡ଼ିକର ଅତ୍ୟନ୍ତ ସଠିକ୍ ମାପ ନେବା ପାଇଁ ଏହି ଲେଜର ସ୍କାନିଂ ଏବେ ଏକ ବ୍ରହ୍ମାସ୍ତ୍ର ପାଲଟିଛି। କିନ୍ତୁ କେବଳ ଲେଜର ଯଥେଷ୍ଟ ନୁହେଁ। प्रक्रियाटी किपरि हुए जानेछन्ते? प्रथमे टेरेस्ट्रियल लेजर स्कैनिंग जरियारे सठिक ज्यामिति रेकर्ड करा जाए। तापरे फोटोग्रामेट्री माध्यमरे रंग एवं गठन पाई सह सह ओवरलैपिंग फोटो निया जाए। आउ शेषरे आम कंप्यूटर एल्गोरिथम ए सबुकु हिसाब करी एक संपूर्ण 3D मॉडल प्रस्तुत करे। सबुटु खास कथा हेउची गोटिए भी पत्थरकू न छुई एही सबु काम होई जाए। आगरु आम पाखरे थिबा पारंपरिक ड्रॉइंग बा फोटोग्राफ केवल कोठार आकार एवं तार पुरुणा रूप देखाउथिला, किंतु एबेकार एही नुआ डिजिटल डाटा सेट पूरा गेम चेंजर। एहा केवल सठिक ज्यामिति को साइती रखे नाही, बरं मापयोग्य दृश्यमान तथ्य मध्य रेकर्ड करे, जाहाकू भविष्यतरे जे केही अति सहजरे जांच करि पारिबे। आउ एहार सबुठारु बड़ फायदा कौन जानिछंती? एही मॉडल गुड़िको समय समयरे तुलना करिबा। एहा द्वारा घुंची जाइथिबा पृष्ठभाग, प्रशस्त होइथिबा फाट, बदली जाइथिबा मूर्तिर आकार एवं विकृत होइथिबा पत्थर कामगुड़िको सठिक भावे ट्रैक करा जाई पारिबो। भाबंत त ठीक जने डाक्तर जेपरी रोगीर शरीरकू न काटी तार स्वास्थ्य अवस्था उपरे नजर रखंती, एहा बिकुल सेमती काम करे। विभाग 3 इंस्टीट्यूशनल एक्शन। एही अत्याधुनिक ज्ञानकौशल केवल कौनसी रिसर्च पेपर रे सीमित होई रही नाही। मे 2026 रे ए दिगरे एक बड़ पदक्षेप निया जाइथिला। आम ओडिशा राज्य प्रत्नतत्व विभाग, आईआईटी खड़गपुर एवं स्कूल ऑफ प्लानिंग एंड आर्किटेक्चर बा एसपीए भोपाल सह मिसी एक चुक्ति स्वाक्षर करिछे। एहार मुख्य उद्देश्य हेउछि लाइडार
GIS ଏବଂ ଷ୍ଟ୍ରକ୍ଚରାଲ ଆନାଲିସିସ୍ର ଉପଯୋଗ କରି ଆମ ଓଡ଼ିଶାର ଐତିହ୍ୟକୁ ଆହୁରି ସୁଦୃଢ଼ କରିବା। ଏହାର ଆଉ ଏକ ଜ୍ୱଳନ୍ତ ଉଦାହରଣ ହେଉଛି ନାଇଜରର ହେରିଟେଜ୍ ବିମ୍ ପ୍ରକଳ୍ପ। ଆମ ଭୁବନେଶ୍ୱରର ରାଜାରାଣୀ ମନ୍ଦିର ପାଇଁ କରାଯାଇଥିବା ଏହି କାର୍ଯ୍ୟ ଦର୍ଶାଉଛି ଯେ ଏକ ଡିଜିଟାଲ ମଡେଲ କେବଳ ଏକ ସୁନ୍ଦର ଭର୍ଚୁଆଲ ଛବି ନୁହେଁ, ବରଂ ଏହା ଏକ ମାପଯୋଗ୍ୟ ତଥା କାର୍ଯ୍ୟକ୍ଷମ ରେକର୍ଡ, ଯାହା ଭବିଷ୍ୟତର ବିଶେଷଜ୍ଞମାନଙ୍କ ପାଇଁ ଏକ ସମ୍ପତ୍ତି ଭଳି କାମ କରିବ, ବିଶେଷ କରି ଯଦି ପ୍ରକୃତ ମନ୍ଦିରଟି କେବେ କ୍ଷତିଗ୍ରସ୍ତ ହୁଏ। ଏବେ ଆହୁରି ଏକ ମଜାଦାର ପ୍ରକଳ୍ପ କଥା ଶୁଣନ୍ତୁ। ପ୍ରୋଜେକ୍ଟ ତୀର୍ଥ। ଏଠାରେ ଦାମିକିଆ ଲେଜର ସ୍କାନର ବଦଳରେ ଦର୍ଶକମାନେ ଉଠାଇଥିବା ସାଧାରଣ ଫଟୋଗୁଡ଼ିକୁ ସଂଗ୍ରହ କରାଯାଏ। ତାପରେ କମ୍ପ୍ୟୁଟର ଭିଜନ କୌଶଳ ଯେମିତିକି ଷ୍ଟ୍ରକ୍ଚର ଫ୍ରମ୍ ମୋଶନ ଏବଂ ମଲ୍ଟିଭ୍ୟୁ ଷ୍ଟେରିଓ ମାଧ୍ୟମରେ ସେହି ସାଧାରଣ ଫଟୋଗୁଡ଼ିକୁ ଗାଣିତିକ ଉପାୟରେ ସଠିକ୍ 3D ଆକାରରେ ପରିଣତ କରାଯାଏ। ଏହା 3D ରିକନଷ୍ଟ୍ରକ୍ସନ ପ୍ରକ୍ରିୟାକୁ ଏକଦମ ସହଜ ଓ ସର୍ବସାଧାରଣ କରିଦେଇଛି। ଏବେ ଆମ ମନ୍ଦିରଗୁଡ଼ିକ ଦୁଇଟି ରୂପରେ ବଞ୍ଚିବ, ଗୋଟିଏ ପ୍ରକୃତ ପଥରରେ ଏବଂ ଅନ୍ୟଟି ଡିଜିଟାଲ ଡାଟାରେ। ବିଭାଗ 4 ଦି ଏଥିକ୍ସ ଅଫ୍ ଡିଜିଟାଲ ଟ୍ରୁଥ୍ ବା ଡିଜିଟାଲ ସତ୍ୟର ନୈତିକତା। ତେବେ ଏତେ ସବୁ ଭଲ କଥା ଭିତରେ ଆମକୁ ଟିକେ ସତର୍କ ମଧ୍ୟ ରହିବାକୁ ପଡ଼ିବ। ଯାହା ଅଛି ତାର ଡିଜିଟାଲ କପି କରିବା ଗୋଟିଏ କଥା, କିନ୍ତୁ ଯାହା ହଜିଯାଇଛି ତାର ଭର୍ଚୁଆଲ ପୁନର୍ନିର୍ମାଣ କରିବା ଆଉ ଗୋଟିଏ କଥା। ଆପଣ ନିଜେ ଭାବନ୍ତୁ ତ, ଗୋଟେ କମ୍ପ୍ୟୁଟର କ'ଣ ଐତିହାସିକ ସତ୍ୟ ଆଉ କଳ୍ପନା ଭିତରେ ଫରକ ଜାଣିପାରିବ କି? ବିଲକୁଲ ନୁହେଁ। କୌଣସି ପ୍ରମାଣ ନଥାଇ ଏକ ଭାଙ୍ଗିଯାଇଥିବା ମୂର୍ତ୍ତି କିମ୍ବା ତାର ପ୍ରାଚୀନ ରଙ୍ଗକୁ କମ୍ପ୍ୟୁଟର ନିଜ ଆଡ଼ୁ ସୃଷ୍ଟି କରିପାରିବ ନାହିଁ। ମନେ ରଖନ୍ତୁ, ଏକ ଡିଜିଟାଲ ମଡେଲ ସବୁବେଳେ 100% ସତ୍ୟ ହୋଇନଥାଏ। ସେଥିପାଇଁ ଏକ ଦାୟିତ୍ୱବାନ ପୁନର୍ନିର୍ମାଣ ପାଇଁ ପ୍ରମାଣର ବିଭିନ୍ନ ସ୍ତରକୁ ପରୀଖିବା ଅତ୍ୟନ୍ତ ଜରୁରୀ। ପୁରୁଣା ଫଟୋ, ପ୍ରତ୍ନତାତ୍ତ୍ୱିକ ଚିତ୍ର, ଐତିହାସିକ ବର୍ଣ୍ଣନା ଏବଂ ଖନନ ରେକର୍ଡ ଏସବୁର ମିଶ୍ରଣ ଦରକାର। ଡିଜିଟାଲ ମଡେଲରେ ଦେଖାଯାଉଥିବା ସବୁକିଛି ସମାନ ଭାବେ ଐତିହାସିକ ସତ୍ୟ ବୋଲି ଆମେ ଧରିନେବା ଉଚିତ ନୁହେଁ। ପ୍ରମାଣ ଥିବା ଅଂଶ ଏବଂ କେବଳ ଅନୁମାନ କରାଯାଇଥିବା ଅଂଶ ମଧ୍ୟରେ ସ୍ପଷ୍ଟ ପାର୍ଥକ୍ୟ ରହିବା ନିହାତି ଦରକାର। ଏହି ପ୍ରସଙ୍ଗରେ ଗୋଟିଏ ସୁନ୍ଦର କଥା ଅଛି। ମୂଳ ଉଦ୍ଦେଶ୍ୟ ଅତୀତକୁ ତ୍ରୁଟିହୀନ ବା ପରଫେକ୍ଟ ଦେଖାଇବା ନୁହେଁ, ବରଂ ଅତୀତ ବିଷୟରେ ଆମର ଜ୍ଞାନକୁ ସ୍ୱଚ୍ଛ କରିବା। ଡିଜିଟାଲ ଐତିହ୍ୟର ଏହା ହିଁ ହେଉଛି ମୂଳମନ୍ତ୍ର। ଏହା ପୁନର୍ନିର୍ମାଣ ଶବ୍ଦର ଅର୍ଥକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି, ଯେଉଁଠି ଫୋକସ୍ ଏବେ ଇଟାପଥରରୁ ହଟି ଡିଜିଟାଲ ଇନଫର୍ମେସନ ଉପରେ କେନ୍ଦ୍ରୀଭୂତ ହୋଇଛି। ବିଭାଗ 5 ଏ ବେସଲାଇନ୍ ଫର୍ ଇଟର୍ନିଟି। ୟୁନେସ୍କୋ ଏବଂ ଓଡ଼ିଶାର ନିଜସ୍ୱ ଭିଜନ ଡକୁମେଣ୍ଟ କିପରି AR, VR ଏବଂ ଏହିସବୁ ନୂତନ ଟେକ୍ନୋଲୋଜିର ବ୍ୟବହାର କରୁଛନ୍ତି ତାହା ଆମେ ଦେଖୁଛୁ। କିନ୍ତୁ ଗୋଟିଏ କଥା ଧ୍ୟାନ ଦିଅନ୍ତୁ, ଏକ ମନ୍ଦିର କେବଳ ଗୋଟିଏ ପୁରୁଣା ବସ୍ତୁ ନୁହେଁ, ଏହା ଏକ ସମ୍ପୂର୍ଣ୍ଣ ସଭ୍ୟତାର ଜୀବନ୍ତ ପ୍ରମାଣ। ଏହାର ଆକାର ଆମକୁ ସେହି ସମୟର ଇଞ୍ଜିନିୟରିଂ ବିଷୟରେ କହେ, ମୂର୍ତ୍ତିଗୁଡ଼ିକ ଲୋକଙ୍କର ବିଶ୍ୱାସ ଦର୍ଶାଏ, ଆଉ ଶିଳାଲେଖଗୁଡ଼ିକ ଆମ ଭାଷାକୁ ସାଇତି ରଖେ। ତେଣୁ ଏହାର ଯତ୍ନଶୀଳ ଡିଜିଟାଇଜେସନ ଭବିଷ୍ୟତ ପିଢ଼ି ପାଇଁ ଏକ ଚିରସ୍ଥାୟୀ ମୂଳଦୁଆ ବା ବେସ୍ ଲାଇନ୍ ତିଆରି କରେ। ଏହା ପ୍ରକୃତରେ ଆମ ଭବିଷ୍ୟତକୁ କେତେ ସୁଦୃଢ଼ କରିବ ଟିକେ କଳ୍ପନା କରନ୍ତୁ। ବର୍ଷ ବର୍ଷ ପରେ ଜଣେ ଗବେଷକ ହୁଏତ ଗୋଟିଏ ନଷ୍ଟ ହୋଇଯାଇଥିବା କାନ୍ଥ ଉପରେ ଅଧ୍ୟୟନ କରୁଥିବେ। ସେ ଏକ ପୁରୁଣା ଡାଟାସେଟ୍ ଖୋଲିବେ, ଗୋଟିଏ ସମୟକୁ ଅନ୍ୟ ଏକ ସମୟ ସହ ତୁଳନା କରିବେ, ଆଉ ସେତେବେଳେ ସେ ଖୁସି ହେବେ ଯେ ଅତୀତରେ କେହି ଜଣେ ଠିକ୍ ସମୟରେ ଏହାକୁ ସ୍କାନ୍ କରିବାକୁ ଭୁଲି ନଥିଲେ। ହଁ, ଆମକୁ ଏହି ନିଷ୍ଠୁର ସତ୍ୟକୁ ଗ୍ରହଣ କରିବାକୁ ହିଁ ହେବ ଯେ କମ୍ପ୍ୟୁଟର ଆମ ପ୍ରାଚୀନ ମନ୍ଦିରଗୁଡ଼ିକୁ ଅମର କରିଦେଇପାରିବ ନାହିଁ। ପଥର ପୂର୍ବ ଭଳି ନଷ୍ଟ ହେବ, ବାତ୍ୟା ଓ ବନ୍ୟା ମଧ୍ୟ ନିଶ୍ଚୟ ଆସିବ, କିନ୍ତୁ ଏହି ଡିଜିଟାଲ ଡକ୍ୟୁମେଣ୍ଟେସନ ସେହି କୀର୍ତ୍ତିରାଜିର ଏକ ସବିଶେଷ ସ୍ମୃତିକୁ ସବୁଦିନ ପାଇଁ ସାଇତି ରଖିବ, ଯାହାକି ଶାରୀରିକ ପୁନରୁଦ୍ଧାର ମଧ୍ୟ ସବୁବେଳେ କରିପାରିବ ନାହିଁ। ମନ୍ଦିର ପଥରରେ ତିଷ୍ଠି ରହେ, କିନ୍ତୁ ଅନ୍ୟ କେଉଁଠି ଏହା ଆଲୋକରେ ମଧ୍ୟ ଜୀବିତ ରହେ। କେତେ ସୁନ୍ଦର କଥାଟେ ନା! ଏକ ପ୍ରାଚୀନ ମନ୍ଦିରର ଭବିଷ୍ୟତ ଏବେ ଆଲୋକ ଏବଂ କ୍ୟାମେରାଠାରୁ ଆରମ୍ଭ ହେଉଛି। ମଣିଷ ହାତ ଯାହାକୁ ହୁଏତ ଆଉ ଛୁଇଁପାରିବ ନାହିଁ, ଟେକ୍ନୋଲୋଜି ତାହାକୁ ଅମର କରି ରଖିବାକୁ ସକ୍ଷମ ହେଉଛି। ଯଦି କେବେ ଆମର ଏହି ଅମୂଲ୍ୟ ପଥରର କୀର୍ତ୍ତିରାଜି ସବୁଦିନ ପାଇଁ ନଷ୍ଟ ହୋଇଯାଏ, ତେବେ ଆଗାମୀ ପିଢ଼ିର ପ୍ରଶ୍ନ ଏହା ହେବ ନାହିଁ ଯେ ଆମେ ଏହାକୁ ପୁନଃନିର୍ମାଣ କରିପାରିବା କି, ବରଂ ସେମାନେ ପଚାରିବେ, ସେସବୁ ସମ୍ପୂର୍ଣ୍ଣ ନଷ୍ଟ ହେବା ପୂର୍ବରୁ ଆମେ ଏହାର କେତେ ଅଂଶ ସଞ୍ଚୟ କରି ରଖିପାରିଥିଲେ। ଆଉ ଆମେ ଏହି ଚିନ୍ତା ଉଦ୍ରେକକାରୀ ପ୍ରଶ୍ନ ସହିତ ଆଜିର ଏହି ଏକ୍ସପ୍ଲେନର ଶେଷ କରିବା। ଏହି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମ ସହ ଯୋଡ଼ି ହୋଇଥିବାର ଆପଣଙ୍କୁ ଅଶେଷ ଧନ୍ୟବାଦ।